ନଗଦରେ ଓଡ଼ିଶା ଯେଉଁ ଅପୂରଣୀୟ ଝଟକା ପାଇଛି ସେଥିରେ ଓଡ଼ିଶାବାସୀଙ୍କ ଆଖିରୁ ଲୁହ ଏପର୍ଯ୍ୟନ୍ତ ଶୁଖିନି। ମୁଁ ତ କହିବି ହ୍ୟୁମାନ ସାଗରଙ୍କର ବିୟୋଗ ଆମ ମନ ପାଇଁ ଗୋଟେ ଉଦାହରଣ। ବଞ୍ଚିଥିଲା ବେଳେ ଯେଉଁ ଲୋକମାନଙ୍କ ପାଇଁ କାମ କରୁଥିଲେ ମରିଗଲା ପରେ ସେଇ ଲୋକମାନଙ୍କ ପାଇଁ ଉଦାହରଣ ସାଜିଗଲେ। ଦୁନିଆ ତମକୁ କଣ କହୁଛି ତାଙ୍କୁ କହିବାକୁ ଦିଅ, ଆଉ ସବୁ ଶୁଣିକି ନୀରବ ରୁହ। ସମୟ ଆସିଲେ ତମ ଉତ୍ତର ଦୁନିଆ ଆପେ ଆପେ ପାଇଯିବ। ଏଇ ଦେଖନ୍ତୁ, ଯୋଉ ଦୁନିଆ ହ୍ୟୁମାନ ସାଗରଙ୍କୁ ଟ୍ରୋଲ କରୁଥିଲା ସେଇ ଦୁନିଆ ଆଜି ତାଙ୍କ ପାଇଁ କାନ୍ଦୁଛି। ବଞ୍ଚିଥିଲା ବେଳେ ତାଙ୍କୁ ଟ୍ରୋଲ କଲେ, ଆଉ ମରିଗଲା ପରେ ତାଙ୍କୁ ପ୍ରଶଂସା କରୁଛନ୍ତି। ସେଇ ପ୍ରଶଂସା କଣ ତାଙ୍କ ହୃଦୟ ପାଖରେ ପହଞ୍ଚି ପାରୁଛି? ପ୍ରଶଂସା ହଉ କି ନିନ୍ଦା, ଏଥିରେ କିଛି ମୂଲ୍ୟ ନାହିଁ। ମଣିଷ ଜୀବନର କିଛି ମୂଲ୍ୟ ନାହିଁ। କେବଳ ବଞ୍ଚି ରହିବା ପାଇଁ ପେଟକୁ କିଛି ଦାନା, ପିନ୍ଧିବା ପାଇଁ କିଛି ବସ୍ତ୍ର, ଆଉ ମୁଣ୍ଡ ଗେଞ୍ଜିବା ପାଇଁ ଖଣ୍ଡେ ବାସ, ବାସ୍ ଏତିକି ଦରକାର। ଦୁନିଆର କମ୍ପିଟିସନ ଠାରୁ ସବୁବେଳେ ଦୂରେ ରହିବା ପାଇଁ ଚେଷ୍ଟା କରନ୍ତୁ। ନିଜର ଖୁସି ପାଇଁ ସବୁ କିଛି କାମ କରନ୍ତୁ, କେବଳ ସମାଜ ବିରୋଧୀ କାମ ଛାଡ଼ି। ଆମେ କରୁଥିବା କର୍ମକୁ କେବଳ ଭଗବାନ ଦେଖୁଛନ୍ତି। ଆମକୁ କାହାର ସାକ୍ଷୀ ଦରକାର ନାହିଁ କି ସାର୍ଟିଫିକେଟ ଦରକାର ନାହିଁ। ଯେତେବେଳେ ସୁଯୋଗ ମିଳୁଛି ସେତେବେଳେ ଖୁସିରେ ରହିବା। କେତେବେଳେ କଣ ହେଇଯିବ କେହି କହିପାରିବେ। ସେଥିଲାଗି ତ କୁହାଯାଇଛି, ରହି ନାହିଁ କେହି ରହିବେ ନାହିଁ ଏ ଭବ ରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆଶା କରୁଛି ଆଜିର ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।